ବାର୍ଷିକ ରାଶିଫଳ 2020ରେ ଆପଣଙ୍କ ଜୀବନ ସହିତ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ ଦୃଷ୍ଟିକୋଣର ଭବିଷ୍ୟବାଣୀ। ବାର୍ଷିକ ଫଳାଦେଶର ସାହାଯ୍ୟରେ ଆପଣ ଆପଣଙ୍କ କ୍ୟାରିୟର, ବ୍ୟାପାର, ଧନ, ପରିବାର, ପ୍ରେମ, ବିବାହ ଏବଂ ସ୍ୱାସ୍ଥ୍ୟ ଜୀବନ ସମ୍ପର୍କରେ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା 2020ବର୍ଷର ମିଥୁନ ରାଶି ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ମିଥୁନ ରାଶି। ମିଥୁନ ରାଶିର ସ୍ୱାମୀ ବୁଧ ରାଶିଚକ୍ରରେ ଏହା ତୃତୀୟ ସ୍ଥାନରେ ଆସିଥାଏ। ଏହି ରାଶିର ବ୍ୟକ୍ତି ଶାରୀରିକ ରୂପେ ଫୁର୍ତ୍ତି ରହିଥାନ୍ତି ଏବଂ କୌଣସି ବି କାମ କିମ୍ବା କଥାକୁ ସାଙ୍ଗେ ସାଙ୍ଗେ ଜବାବ ଦେଇଥାନ୍ତି। ଲୋକେମାନେ ଏମାନଙ୍କର ବୌଦ୍ଧିକ କ୍ଷମତାକୁ ପ୍ରଶଂସା କରିଥାନ୍ତି। ଏହି ରାଶିର ଲୋକେ ଧାର୍ମିକ ଓ ଦୟାଭାବ ରଖିଥାନ୍ତି। ନିଜ ବହୁମୁଖୀ ପ୍ରତିଭା ଯୋଗୁଁ ଏମାନେ ଭିଡ଼ରୁ ଅଲଗା ନଜର ଆସିଥାନ୍ତି। ଆପଣଙ୍କ ଭିତରେ ଯେତିକି କ୍ରୋଧ ଥାଏ ସେତିକି ସଂଯମତା ମଧ୍ୟ ଥାଏ। ଆପଣ ଲକ୍ଷ୍ୟ ନିର୍ଦ୍ଧାରିତ କରି କାର୍ଯ୍ୟ କରିବା ପସନ୍ଦ କରିଥାନ୍ତି। ନିଜ ଜୀବନରେ ନୂଆ ଓ ଭଲ ବିଚାର ରଖିଥାନ୍ତି। ଆପଣଙ୍କ ମଧ୍ୟରେ କାର୍ଯ୍ୟ ପ୍ରତି ଉତ୍ସାହ ମଧ୍ୟ ରହିଥାଏ। ଅନୁଶାସନ ଆପଣଙ୍କୁ ବହୁତ ପସନ୍ଦ। ଏମାନେ ଖାଦ୍ୟପେୟ ଉପରେ ଅଧିକ ସଉକ ରଖିଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ବିଶ୍ୱସ୍ତ ସହନଶୀଳ ହୋଇଥାନ୍ତି। ଏହି ରାଶିର ଲୋକମାନେ ଅନ୍ୟମାନଙ୍କ ଭଲ ପାଇଁ ସବୁବେଳେ ଆଗୁଆ ରହିଥାନ୍ତି। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଆର୍ଥିକ ଜୀବନ। ଏହି ବର୍ଷ ଆପଣଙ୍କ ଆର୍ଥିକ ଜୀବନ ସାମାନ୍ୟ ରହିବ। ଘର ସଦସ୍ୟଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବା ଯୋଗୁଁ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ସମ୍ଭାବନା ରହିଛି। ଏହି ବର୍ଷ ଆପଣଙ୍କୁ ନିଜ ଆବଶ୍ୟକୀୟ ଖର୍ଚ୍ଚ ଉପରେ ଲଗାମ ଲଗାଇବାର ଆବଶ୍ୟକତା ରହିଛି। ବର୍ଷ ମଧ୍ୟରେ ଆପଣଙ୍କୁ ଆର୍ଥିକ ସାହାଯ୍ୟର ଆବଶ୍ୟକତା ପଡ଼ିପାରେ। ଏହି ସମୟରେ ଆପଣଙ୍କୁ ପିତାଜୀଙ୍କୁ ଆର୍ଥିକ ସହାୟତା ପ୍ରାପ୍ତ ହୋଇପାରେ। ଯାନବାହନର ରକ୍ଷଣାବେକ୍ଷଣ ଆପଣଙ୍କର ଧନ ଖର୍ଚ୍ଚ ହେବ। ବର୍ଷର ଅନ୍ତରେ ଆପଣଙ୍କ ପାଖରେ ଧନର ପ୍ରବାହ ରହିବ। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର କ୍ୟାରିୟର ବ୍ୟାପାର ବିଷୟରେ। ଏହି ବର୍ଷ କର୍ମକ୍ଷେତ୍ରରେ ଆପଣଙ୍କ ଅଧିକ ସକ୍ଷମ ହେବେ। ବିଦ୍ୟାର୍ଥୀମାନେ ନିଜ ପାଠପଢ଼ାରେ ସଫଳ ହେବେ। ଫେବୃଆରୀରେ ଆପଣ କୌଣସି ପାର୍ଟନର ସହିତ ବ୍ୟାପାର କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ମନୋବଳ ଉଚ୍ଚ ହେବ। ନିଜ ଉଚ୍ଚ ମନୋବଳ ଯୋଗୁଁ ଆପଣ ନିଜ ପ୍ରତିଦ୍ୱନ୍ଦ୍ୱୀକୁ ପଛରେ ପକାଇ ପାରିବେ। ଯଦି କାର୍ଯ୍ୟ ବ୍ୟାପାରରେ କୌଣସି ସମସ୍ୟା ଆସିବ ତେବେ ଆପଣଙ୍କ ପରିବାର ଆପଣଙ୍କୁ ସପୋର୍ଟ କରିବ। ଅଗଷ୍ଟରେ ଆପଣଙ୍କ ବ୍ୟାପାର ଗତି ଧୀର ହୋଇଯିବ, କିନ୍ତୁ ଭଲ କଥା ହେଉଛି ଯେ ଏଥିରେ ଆପଣ ଭାଙ୍ଗି ପଡ଼ିବେନି। ଅକ୍ଟୋବରରେ କାମରେ ସୁଧାର ଆସିବ। ନଭେମ୍ବର ମାସରେ ଆପଣଙ୍କୁ ନିଜ ବସ୍ର ଗାଳି ଅର୍ଥାତ୍ ଆପଣଙ୍କ ବସ୍ର ଗାଳି ଶୁଣିବାକୁ ପଡ଼ିବ। ଏଥିପାଇଁ କୌଣସି ଭୁଲ ନକରି ସଠିକ୍ ଭାବେ ନିଜ କାମରେ ମନ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ପାରିବାରିକ ଜୀବନ। ବର୍ଷର ଆରମ୍ଭରେ ପରିବାରର ସଦସ୍ୟଙ୍କ ମଧ୍ୟରେ ସାମଞ୍ଜସ୍ୟ ଦେଖିବାକୁ ମିଳିବ। ପରିବାର ଲୋକଙ୍କୁ କାର୍ଯ୍ୟକ୍ଷେତ୍ରରେ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଏହି ବର୍ଷ ଆପଣ ନିଜ ଘରେ କୌଣସି ଧାର୍ମିକ କାର୍ଯ୍ୟକ୍ରମ କରିପାରନ୍ତି। ପରିବାରର ବୟସ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଘରେ ଭାଇ ଭଉଣୀଙ୍କ ମଧ୍ୟରେ ପ୍ରେମ ବଢ଼ିବ। ଆପଣଙ୍କ ସାମାଜିକ ଜୀବନରେ ବ୍ୟସ୍ତତା ବଢ଼ିପାରେ। ଘରେ ସିନିୟର ସିଟିଜେନ୍ଙ୍କ ସ୍ୱାସ୍ଥ୍ୟ ଚିନ୍ତାରେ କାରଣ ସାଜିପାରେ। ଏହି ବର୍ଷ ଆପଣଙ୍କ ଶ୍ୱଶୁର ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ ଯେଉଁଥିରେ ଆପଣ ଭାଗ ନେଇପାରନ୍ତି। ଆପଣ ଘରର ଛୋଟ ପିଲାଙ୍କୁ ସଠିକ୍ ମାର୍ଗଦର୍ଶନ କରାଇପାରନ୍ତି। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ପ୍ରେମ ଏବଂ ବିବାହ ସମ୍ପର୍କରେ। ଏହି ବର୍ଷ ଆପଣଙ୍କ ବୈବାହିକ ଜୀବନ ଭଲ ରହିବ। ଯଦି ଆପଣ ନବଦମ୍ପତି ତେବେ ସନ୍ତାନ ପ୍ରାପ୍ତିକୁ ନେଇ କୌଣସି ଖୁସି ଖବର ମିଳିପାରେ। ଯଦି ଆପଣ ସିଙ୍ଗଲ ତେବେ କୌଣସି ବି ତରଫରୁ ଆକର୍ଷଣ ବଢ଼ିପାରେ। ଏହି ବର୍ଷ ଅଫିସରେ କୌଣସି ବ୍ୟକ୍ତି ଆପଣଙ୍କ ହୃଦୟକୁ ଛୁଇଁପାରେ। ମାର୍ଚ୍ଚରେ ଦାମ୍ପତ୍ୟ ଜୀବନ ଆରମ୍ଭ ହୋଇପାରେ।
ଜୀବନସାଥୀ ସହିତ ଆପଣ ସମ୍ପର୍କ ଅଧିକ ଉତ୍ତମ ହେବ। ବର୍ଷର ମଧ୍ୟଭାଗରେ ପ୍ରେମ ସମ୍ବନ୍ଧକୁ ନେଇ ସଜାଗ ରୁହନ୍ତୁ, କାରଣ ଏହି ସମୟରେ ପ୍ରେମର ଶତ୍ରୁ ଆପଣଙ୍କୁ ବଦନାମ କରିବା ପାଇଁ ଚକ୍ରାନ୍ତ କରିପାରନ୍ତି। ଜୁଲାଇରେ ଜୀବନସାଥୀଙ୍କୁ ସମୟ ଦିଅନ୍ତୁ। ଯଦି ଆପଣ ଅବିବାହିତ ତେବେ ସେପ୍ଟେମ୍ବର ମାସରେ ଆପଣଙ୍କ ବିବାହ ପ୍ରସ୍ତାବ ଆସିପାରେ। ପ୍ରେମ ଜୀବନ ପାଇଁ ସମୟ ଭଲ ରହିବ, ଦାମ୍ପତ୍ୟ ଜୀବନରେ କୌଣସି ବି ଚିନ୍ତା ଆସିବ। ବର୍ଷର ଶେଷ ଆଡ଼କୁ ପ୍ରେମ ଓ ବୈବାହିକ ଜୀବନ ପାଇଁ ସମୟ ଅନୁକୂଳ ରହିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ସ୍ୱାସ୍ଥ୍ୟ ସମ୍ବନ୍ଧରେ। ସ୍ୱାସ୍ଥ୍ୟ ପାଇଁ 2020 ସାମାନ୍ୟ ରହିବ। ବର୍ଷର ଆରମ୍ଭରେ ଆପଣଙ୍କୁ ଖାଦ୍ୟପେୟ ନେଇ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏହି ସମୟରେ ଆପଣଙ୍କୁ ପେଟଜନିତ ସମସ୍ୟା ଭୋଗିବାକୁ ପଡ଼ିପାରେ। ମାନସିକ ସ୍ଥିତିକୁ ଉତ୍ତମ ରଖିବା ପାଇଁ ଯୋଗ ଓ ପ୍ରାଣାୟାମ ଉପରେ ଧ୍ୟାନ ଦିଅନ୍ତୁ। ଶରୀରରେ ପାଣିର ମାତ୍ରା କମ୍ ନ ହେବା ପାଇଁ ଧ୍ୟାନ ଦିଅନ୍ତୁ। ଅକ୍ଟୋବର ମାସରେ ଆପଣ ଆଲସ୍ୟର ଶିକାର ହୋଇଥାନ୍ତି, ଆପଣ ଥକା ଅନୁଭବ କରିପାରନ୍ତି। ନଭେମ୍ବର ଡିସେମ୍ବର ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ, ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ମିଥୁନ ରାଶି ତାହେଲେ ଆମ କମେଣ୍ଟ ବକ୍ସରେ ଆପଣଙ୍କର ନାମ ଲେଖିଦିଅନ୍ତୁ। ଏହିପରି ନୂଆ ଯଦି ଏହି ଭିଡ଼ିଓଟି ମଧ୍ୟ ପସନ୍ଦ ଆସିଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଆପଣଙ୍କର ମତାମତ ନିଶ୍ଚୟ ଲେଖିବେ, ଅର୍ଥାତ୍ ଆପଣଙ୍କ ନାମ ନିଶ୍ଚୟ ଲେଖିବେ। ଯଦି ଏହିପରି ନୂଆ ନୂଆ ରାଶିଫଳ ଭିଡ଼ିଓ ସର୍ବପ୍ରଥମେ ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଆସୁଥିବା ଅଲ୍ର ବଟନ୍ଟିକୁ ପ୍ରେସ୍ କରନ୍ତୁ।